ଚୁପ୍ କର ଅଭଦ୍ର, ଚୁପ୍ କର ଅଭଦ୍ର। ତମର କଣ ମା ଭଉଣୀ ନାହାନ୍ତି? ତମର କଣ ମା ଭଉଣୀ ନାହାନ୍ତି? କିଏ କହିଲା ବି ନାହାନ୍ତି? ମା ଅଛି, ଭଉଣୀ ଅଛି, ମା ବି ଅଛି, ଭଉଣୀ ବି ଅଛି। ହେଲେ ମନୋରଞ୍ଜନ କରିବାକୁ ସାଥି ଦିଏ ଚଢେଇ ନାହିଁ, ତୋ ପରି ଗୋଟେ ସୁନା ଚଢେଇ ନାହିଁ। ଅସଭ୍ୟ ପଶୁ, ଅସଭ୍ୟ ପଶୁ, ଅସଭ୍ୟ ପଶୁ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ ମୋତେ, ଛାଡ଼ିଦେବି, ଛାଡ଼ିଦେବି। ଦାଦା ଭାଇ, ଦାଦା ଭାଇ, ଚୁପ୍ ବେସାଲା, ଚୁପ୍ ବେସାଲା, ଚୁପ୍ଚାପ୍ ସେଇ ଠିଆ ହବ, ଚୁପ୍ଚାପ୍ ଠିଆ ହବ।